ସେ ମୋହନ ବାବୁ ଯଦି ପିଇକି ପେଟ ଥଣ୍ଡା କରୁଥିବେ ମୁଁ କହିପାରିବିନି, କିନ୍ତୁ ଆଲକୋହଲ ସେଥିରେ ଅଛି, ଲିଭର ନଷ୍ଟ ହବ। ଛୁଇଁନି କେବେ ବିୟର କି ଆଲକୋହଲ କି ନିକର, ଭିତରକୁ ଯାଇନି ଟୋପେ। ସେଇଥିପାଇଁ ସିଂହ ଭଳିଆ ଅଛି। ଏ ଗଲା ଏଇ ଦିଟା କଳାକାର, ଗୋଟେ ଗୋଟେ ଚାଲିଗଲା ନା, ଆଉ ଖାଲି ପିଇ ପିଇକିରି ଆତ୍ମହତ୍ୟା କରିଦେଲା। ହଁ, ସେ ନାନାଦି ପୁରା ନିଶା ଖାଉଛନ୍ତି। ଝିଅ ତ ବାଉଁଶକର ଖାଉଛନ୍ତି। ଏଇ ଯାହା ଦେଖିବ ଯେତେ ୟୁନିଭର୍ସିଟି ଏଠି ଅଛି, ଚକା ୟୁନିଭର୍ସିଟି ଯୋଉଗୁଡ଼ାକ ଭାରି ଚକା ଚକା ଚକା, ସେଇଠି ଦେଖିବ ଚୋକା ଆଉ ଚକା, ଖାଲି ନିଶାକୁ ଭିଡ଼ା ଭିଡ଼ି କରିକିରି, ସିଗାରେଟରେ ନିଶା, ଚରସ, ବ୍ରାଉନ୍ ସୁଗାର, ଫରେନ୍ ଲିକର ସବୁ ପିଇ କେମିତି ଗାର୍ଡେନ ଫାର୍ଡେନରେ ବୁଲୁଛନ୍ତି, କେମିତି ହୋଟେଲରେ ବଇଛନ୍ତି, କେମିତି ୟୁନିଭର୍ସିଟି ସାମ୍ନାରେ ବଇଛନ୍ତି। ଫରେନ୍ କଣ୍ଟ୍ରିରୁ ଟପିଗଲାଣି ଆମ ଭୁବନେଶ୍ୱର ସହର, ଓଡ଼ିଶା। ଦୁଃଖଦାୟକ, ଜମା ଯାଇ ହଉନି। କେତେ ଦେଖିବ ଆଖିରେ, ସେଠୁ ଅନେଇଲା ବେଳକୁ ଏଠେଇ, ସେଠେଇ ଧରିଲା ବେଳକୁ ସେଠି। ଆଉ ତମେ କାହା କଣ କରିବ? କୁଆଡ଼େ ଫେର ଅନେଇକି ଗଛକୁ ଅନେଇକି ଯିବ ଉପରକୁ? ଲଜ୍ଜା। ଏ ଯୋଉ ପୁଅ ଝିଅଙ୍କର ତାଣ୍ଡବ ଚାଲିଛି, ପାର୍ବତୀଙ୍କର ଶିବଙ୍କର ଯୋଉ ତାଣ୍ଡବ ଏବଂ ରାମ ସୀତାଙ୍କର ଯୋଉ ସ୍ଲୋ ଡ୍ୟାନ୍ସ, ମଧୁର ହରିଣ ନାଁରେ ମଧୁର ଆଳାପ, ମଧୁର ଗୀତ, କେବଳ ବୀଣାଟି ବଜେଇକିରି ସରସ୍ୱତୀଙ୍କଠୁ ଗୀତଟିଏ ଶୁଣନ୍ତି ବ୍ରହ୍ମା। ଏ ସବୁର ମୂଳରେ ହେଉଛି କଳା। ଏ କଳାକୁ ଯଦି କିଛି କ'ଣ ନିଶା କିଏ ଦେଇକିରି, ଏ ବ୍ରାଉନ୍ ସୁଗର, ଚରସ, ମଦ ଦେଇକିରି କଳା ବଳୁଛି ଏ ସରକାର। ଦୁଃଖଦାୟକ ଘଟଣା। ଓଡ଼ିଶାର ଯୁବ ଯୁବତୀମାନଙ୍କ ଜୀବନ ଅନ୍ଧକାର। ନିଜକୁ ନିଜେ ଜଗ।